ଆପଣମାନେ ତ ବହୁତ ସାରା କେକ୍ ବନେଇଥିବେ। ଚାଲନ୍ତୁ, ଆଜି ବନେଇବା ପଞ୍ଚାମୃତ କେକ୍। ନମସ୍କାର, ଓଡ଼ିଆ ରାଧାଶ୍ୟାମ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। କେକ୍ ବନେଇବା ପାଇଁ ମୁଁ ଏଇଭଳିଆ କିଛି ମାପ ନେଇଯାଇଛି। ଆପଣ ଚାହିଁଲେ ଗ୍ଲାସ୍ ବା ତାଟିଆରେ ବି ମେଜରମେଣ୍ଟ କରିପାରିବେ। କେକ୍ ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି 240 ଏମ୍ଏଲ୍ର ଗୁଡ଼। ସେହି କପ୍ର ଅଧା ନେଇଯାଇଛି ସୁଜି, ଯାହାକି 120 ଏମ୍ଏଲ୍। ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଉ ଗୋଟେ 1/4 କପ୍ ତେଲ ଆଉ ନେଇଯିବେ ହାଫ୍ କପ୍ ଦହି, ଯାହାକି ହେଉଛି 120 ଏମ୍ଏଲ୍। ଆଉ ତାପରେ ନେବା ଗୋଟେ ଫୁଲ୍ କପ୍ କ୍ଷୀର, ଯାହାକି ହେଉଛି 240 ଏମ୍ଏଲ୍। ତାକୁ ଭଲ ଭାବରେ ମିଶାଇ ଦେବ ଏବଂ ଘୋଡ଼େଇକି ରଖିଦେବା 10ରୁ 15 ମିନିଟ୍। କଢ଼େଇ ପ୍ରି ହିଟ୍ ପାଇଁ ରଖିଦେବା। ମୁଁ ତଳେ ବାଲି ଦେଇଛି। ଦେଖନ୍ତୁ, 15 ମିନିଟ୍ ପରେ ଭଲ ଭାବରେ ସୁଜି ପୁରା ଫୁଲି ଯାଇଛି। ଏହି କନସିଷ୍ଟେନ୍ସି ହିଁ ଆମକୁ ଦରକାର। ୟା ଦେହରେ ଆମେ ଏବେ ଆଡ଼୍ କରିବା half spoon baking powder, 1/4 spoon soda, baking soda। ଏହାକୁ ଭଲ ଭାବରେ ମିଶାଇ ଦେବା। ଗୋଟେ ଡାଇରେକ୍ସନରେ ହିଁ ତାକୁ ଗୋଳେଇକି ରଖିବା। ଆମେ ଏବେ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀସ୍ କରିକି ରଖିଦେବା। ଭିତରେ ଗୋଟେ ବଟର୍ ପେପର୍ ଦେଇ ଦେଇକି କେକ୍ ବନେଇଥିବା ମିଶ୍ରଣକୁ ତା ଦେହରେ ଦେଇଦେବା। ପୁରା ଫୁଲ୍ କରିକି ଦେବେନି। ଦେଖନ୍ତୁ, ଯେମିତି ମୁଁ ଅଧା ପର୍ଯ୍ୟନ୍ତ ଦେଇଛି, ସେମିତି ହିଁ ଦେବେ। ୟାକୁ 40ରୁ 45 ମିନିଟ୍ ବେକ୍ କରିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କେକ୍ କିଛି ଏଇଭଳିଆ ହିଁ ହେବ। ମୁଁ ଆପଣଙ୍କୁ ଏହାକୁ କାଟିକି ଭଲ ଭାବରେ ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ବି ହେଇଛି। ଏହାକୁ ଆପଣ କୌଣସି ବି ବ୍ରତ ବାରରେ ଖାଇପାରିବେ। ଏଇଥର ରାମନବମୀରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଧନ୍ୟବାଦ।